ନମସ୍କାର ଆଜ୍ଞା। ପରିସ୍ଥିତି ବଡ଼ ଜଟିଳ ଆଜ୍ଞା। ଜଟିଳ ମାନେ ମାନେ ପ୍ରାକୃତିକ ପରିବେଶ ବର୍ତ୍ତମାନ କେମିତି ଗୋଟେ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ଆମର ଗଛ ନାହିଁ ବୋଲି ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି। ଦିଲ୍ଲୀ, ବମ୍ବେ ସହରର କଥା ତ କହିହେବନି, ଆପଣମାନେ ତ ଜାଣିଛନ୍ତି। ଧୀରେ ଧୀରେ ସିଏ ଗାଁ ଆଡ଼କୁ ମଧ୍ୟ ମୁହେଇଲାଣି। କାହିଁକି ନା ଆମର ପ୍ରକୃତି ଆସ୍ତେ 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 ସନ୍ତୁଳିତ ଅବସ୍ଥାରେ ନାହିଁ। ଗୋଟେ କେମିତି ଗୋଟେ ମାନେ ମାନେ ଚିତ୍କାର କଲାଣି ପ୍ରକୃତି। ସେ ଚିତ୍କାରକୁ ବଞ୍ଚେଇବା ପାଇଁ ସିନେମାର ପ୍ରୟାସ। ମୁଁ ଏ ସିନେମାର କଥା କହୁଛି ଯେ ପ୍ରକୃତି କେମିତି ବଞ୍ଚିବ, ପ୍ରକୃତି ବଞ୍ଚିଲେ ମଣିଷ ଜୀବନ ବଞ୍ଚିବ। ଏଇ କଥାଟା ଆମେ ସମସ୍ତେ ଜାଣିଛେ, ତଥାପି କେମିତି କେଜାଣି ଜଙ୍ଗଲ ଭିତରୁ ଗଛ କାଟି ନେଉଛନ୍ତି, ଜଙ୍ଗଲରେ ଥିବା ଔଷଧ ଗଛକୁ ଆମେ ନଷ୍ଟ କରିଦେଉଛନ୍ତି। ଆମ ଆମ ଭିତରେ କେମିତି ଗୋଟେ ଧୂଆଁ, ଗାଡ଼ି ଧୂଆଁ ହେଇକି ଧୀରେ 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 ପ୍ରକୃତିକୁ ନଷ୍ଟ କରି ଚାଲିଛନ୍ତି। ଏ ସବୁକୁ ବନ୍ଦ କରିବା ପାଇଁ ଚେଷ୍ଟା ସିନେମା ମାଧ୍ୟମରେ, ସେ ହେଉଛି ଲାଡ଼ୋ। ଶୁଭମ ବାବୁ ଯିଏ ଆମ ପ୍ରଯୋଜକ, ନିଜେ ହିରୋ ବି ଅଛନ୍ତି, ସେମାନଙ୍କର ଇଚ୍ଛା ମୋତେ ଭଲ ଲାଗିଲା ଯେ ଖୁବ୍ ସୁନ୍ଦର ପ୍ରୟାସ। ଏଇଟା ଗୋଟେ ବର୍ତ୍ତମାନ ପରିସ୍ଥିତି ପାଇଁ ଏବଂ ଯୁଗୋପଯୋଗୀ। ଏବଂ ନିର୍ଦ୍ଦେଶକ ଭାବରେ ସନ୍ତୋଷ ଅଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶନାରେ ବେଶ ସାବଲୀଳ ଏବଂ କନଭିନ୍ସିଂ ଯାହାକୁ କହନ୍ତି। ହଁ, ମୁଁ ହଁ ହଁ ଜଙ୍ଗଲ ଭିତରେ ଏ ଯେଉଁ ବୈଦ ଥାଆନ୍ତି, ସେମିତି ବୈଦଟିଏ ଲୋକଟିଏ, ତା ବାପା 14 ପୁରୁଷରୁ ଅମଳରୁ ସମସ୍ତେ ବୈଦ କାମ କରନ୍ତି, ସିଏ ବି ସେଇ କାମରେ ବ୍ୟସ୍ତ ଅଛି ଏବଂ ପୁଅକୁ ଚାହୁଁଛି ଯେ ସିଏ ବି ସେଇ କାମ କରୁ। ତ ତା ମାଧ୍ୟମରେ ଲୋକଙ୍କର ସେବା କରିବା, ଲୋକଙ୍କୁ ବଞ୍ଚେଇ ରଖିବା, ଲୋକଙ୍କୁ ପ୍ରକୃତି ପରିବେଶ ବିଷୟରେ ସଚେତନ କରାଇବା, ଏ ହେଉଛି କାମ ସେଇ ଚରିତ୍ରଟିର। ହଁ, ଏଇଟା ଗୋଟେ କଥାଟା ଆପଣ ଭଲ କଥାଟେ କହିଲେ ଯେ ଓଡ଼ିଆ ସିନେମା ଆମର ଜୋରସୋର ଚାଲିଛି, ଭଲ ହେଲାଣି। କିନ୍ତୁ ଆଜ୍ଞା ଦେଖନ୍ତୁ, କିଛି କ'ଣ ଅଛି ନ ଅଛି ଦେଖାଯାଉନି। ସେନ୍ସର ବୋର୍ଡ଼ ଏଥିରେ ଏ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି, ତ ତା ଫଳରେ କି ଆମର ଲୋକଙ୍କର ଟିକେ ଆସିବା କମିଯାଉଛି। ଏବଂ ଆଉ ଗୋଟେ ବଡ଼ କଥାଟେ ହେଉଛି, ପର୍ବପର୍ବାଣିରେ ଆମର ହଠାତ୍ କି ଦେଖିଲା ବେଳକୁ ଗୋଟେ ହିନ୍ଦୀ ସିନେମା, ତେଲୁଗୁ ସିନେମା, ତାମିଲ ସିନେମା ଏସବୁ ପଶି ଆସୁଛି। ତ ଯାହାଫଳରେ କି ଆମ ଲୋକମାନେ ବି ତ ଆମେ ତ ଦେଖାଶେଖା ଓଡ଼ିଶା, ଆମର ଇଚ୍ଛା ହୁଏ ଆମେ ସେ ବାହାର ଜିନିଷଟାକୁ ଟିକେ ଅଧିକା କି ଦେଖିବା, ଆମରଟା ବରଂ ବେଙ୍ଗା ହେଇଯାଉ, ଆଉ ବାହାର ଲୋକମାନେ ଆମ ପାଖରେ ଆସି ପହଞ୍ଚନ୍ତୁ। ସେଇଥିପାଇଁ ତ ଆମେ ବୋଧେ ପଛରେ ଅଛେ। ତେଣୁ ଦର୍ଶକମାନଙ୍କ ପାଖରେ ନିବେଦନ ଏତିକି ଯେ ଆମେ ଅନ୍ତତଃ ପକ୍ଷେ ଆମ କଥାଟାକୁ ଆଗେ ଦେଖିବା, ତାପରେ ତାଙ୍କ କଥାକୁ ଦେଖିବା ହେଲେ ଭଲ ହୁଅନ୍ତା। ତାଙ୍କ କଥା ଦେଖିଦେଇ ସାରିଲା ପରେ ଆମେ ଆମଟାକୁ ଖସିଲା ବେଳକୁ ଆମେ କ'ଣ କି ଆଜ୍ଞା, ସେଠି ଖର୍ଚ୍ଚ ହୁଏ ଯାହା, ଆମ ପାଖରେ ସେ ଖର୍ଚ୍ଚଟା ନଥାଏ। ସେ ଖର୍ଚ୍ଚଟାକୁ ଆମେ ଖର୍ଚ୍ଚ ଯଦି କରିବୁ, ଆପଣମାନେ ଟିକେଟ୍ ଦେଇକି ସିନେମା ଦେଖିବା ପାଇଁ ଆସନ୍ତିନି। ତେଣୁ ଆଶା ବିଶ୍ୱାସ ରଖିବି ଆପଣମାନେ ପ୍ରଥମେ ଆମଟାକୁ ଦେଖିଦିଅନ୍ତୁ, ତାପରେ ଟିକେଟ୍ ପଇସା ଦେଇକି ଆପଣ ସେଠିକି ଯାଇ ଦେଖନ୍ତୁ। କେତେ ଥର କହିବା ଆଜ୍ଞା, ବାରମ୍ବାର କହି ଚାଲିଛେ, ଓଡ଼ିଆ ସିନେମା ଟିକେ ଦେଖନ୍ତୁ, ଦୟା କରନ୍ତୁ, ଓଡ଼ିଆ କଳାକାରଙ୍କୁ ଦୟା କରନ୍ତୁ, ଓଡ଼ିଆ ସିନେମା ଜଗତକୁ, ନିର୍ଦ୍ଦେଶକଙ୍କୁ, ପ୍ରଯୋଜକଙ୍କୁ ଏକୁ ଟିକେ ଦୟା କରନ୍ତୁ। ଯିଏ ଇଚ୍ଛା କରିଛନ୍ତି ଯେ ଓଡ଼ିଆ ସିନେମାଟା କରିବା ପାଇଁ, ତାଙ୍କୁ ଅନ୍ତତଃ ସାବାସୀ ଦିଅନ୍ତୁ, ଧନ୍ୟବାଦ ଟିକେ ଦିଅନ୍ତୁ। ସେ ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ସେଇଟା ଟିକେ ହଉ, ତା ବି ହଉନି ଆଜ୍ଞା। ସିନେମା ଆମର ପର୍ବପର୍ବାଣିରେ ଯଦି ଆମ ସିନେମା ଚାଲନ୍ତା, ଯେଉଁଟା ଆଗରୁ ଆଜ୍ଞା ସରକାର ନିଜେ କହିଥିଲେ ଯେ ଆମର 4 ମାସ 5 ମାସ ସିନେମା ଆମର ଚାଲିବ, ଆଉ ବାକି ସିନେମା ଚାଲିବ ତେଲୁଗୁ, ତାମିଲ, ଯାହା ବାହାରୁ ଆସିଲା, ହିନ୍ଦୀ, ଯିଏ ଭଲ ପପ୍ ହିଟ୍ ତ ସେଇଟାକୁ ମଧ୍ୟ ଚାଲିପାରିବ। କିନ୍ତୁ ପ୍ରଥମ ପ୍ରାୟୋରିଟି ଦେବା କଥା ଆମର ବୋଲି କଥା ହେଇଥିଲା ବହୁତ ଦିନ ଆଗରୁ। ଏବେ ତ ପ୍ରଶାନ୍ତ ଭାଇନା ଅଛନ୍ତି, ସେ ଜାଣିଥିବେ ସେସବୁ ବିଷୟରେ ଭଲ ରକମ। ତାପରେ ନିଗମରେ ଥିଲେ ଆମର ମୁନା ଖାଁ, ତାପରେ ପଳେଇ ଆସିଲେ କୁନା ତ୍ରିପାଠୀ, ଏମିତି କେତେ କେତେ ସବୁ ଆସିଛନ୍ତି ଯାଇଛନ୍ତି। ମାନେ ସମସ୍ତେ ଭଲ ରକମ ଜାଣିଥିବେ ଯେ ଆମ ସିନେମା ଏତିକି ଦିନ ଚାଲିବା କଥା, ସେଇଟା ହେଇପାରିଲାନି କାହିଁକି, ତ ସେମାନଙ୍କୁ ପ୍ରଶ୍ନ ଉତ୍ତର ତାଙ୍କ ପାଖରେ। ତେଣୁ ମୁଁ ତ ତାର ଉତ୍ତର ଦେଇପାରୁନି ଆପଣମାନଙ୍କୁ। ମୋର କିନ୍ତୁ ଇଚ୍ଛା ଯେ ଆମ ସିନେମା ଯଦି ପର୍ବପର୍ବାଣିରେ ଅନ୍ତତଃ ଜୋରସୋର ଚାଲନ୍ତା, ଆଉ କିଛି ନ ପସନ୍ତା ଅଲଗା ସିନେମା, ତାହେଲେ ଆମେ ପ୍ରଯୋଜକ 2 ପଇସା ପାଆନ୍ତେ, ସିନେମା ହଲ୍କୁ ଲୋକ ଆସନ୍ତେ ଏବଂ ଭୁଲ ଠିକ୍ଟା ବଛା ଯାଆନ୍ତା ଏବଂ ତାପରେ ଆମେ ଆସ୍ତେ ଆସ୍ତେ ଯାଆନ୍ତେ। ବର୍ତ୍ତମାନ ଭଲ ସିନେମାଟାକୁ ଦେଖିଦେଲା ପରେ, ବଡ଼ ସିନେମା, ବଡ଼ ପଇସା ଖର୍ଚ୍ଚ ହେଉଥିବା ସିନେମାକୁ ଦେଖିଦେଇ ସାରିଲା ପରେ ଲୋକଙ୍କର ଆମଟା ଗୌଣ ହେଇଯାଉଛି। କାରଣ ସେଠି ଶହ ଶହ ଘୋଡ଼ା ଦୌଡ଼ୁଛି, ଆମର 2ଟା ଘୋଡ଼ା, ସେଠି ଶହ ଶହ ଲୋକ ଠିଆ ହେଉଛନ୍ତି, ଆମର 4-5 ଜଣ, ଆମେ ପଇସା ଦେଇକି ଆଣିପାରୁନାହାନ୍ତି, ଏମିତିଆ କଥା। ତ ସେଇଟାକୁ ଟିକେ କେମିତି ଆମ ଦର୍ଶକ ଯଦି ମନ ଭିତରକୁ ନିଅନ୍ତେ ତାହେଲେ ଭଲ ହୁଅନ୍ତା। ଆଶା ବିଶ୍ୱାସ ରଖିବି ସମସ୍ତଙ୍କ ପାଖରେ, ନିବେଦନ ମଧ୍ୟ କରିବି ମୋ ତରଫରୁ ଯେ ଅନ୍ତତଃ ପକ୍ଷେ ଆପଣମାନେ ଟିକେ ବଞ୍ଚାନ୍ତୁ ଆମକୁ। ନମସ୍କାର।